Hello everyone, welcome to Learner। ତ ଆଜି ଆମେ ଦେଖିବା ତିନି ତୁଣ୍ଡର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି 2 ଆଉ 3 ମାର୍କିଆର। ଏହାକୁ କିଏ ଲେଖିଛନ୍ତି? ଏହାକୁ ଲେଖିଛନ୍ତି ଭୁବନେଶ୍ୱର ବେହେରା। ହେଲା, ତ ଡେରି ନକରି ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍, ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝାଏ? ଏ ତୁମର ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଯେତିକି ମୁଁ ସବୁ ରାଇଟ୍ ମାରିଛି, ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗଣତନ୍ତ୍ର ଶାସନରେ କେଉଁ କଥା କଳ୍ପନା କରାଯାଇ ନପାରେ? ତାପରେ ନେକ୍ସଟ, ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କାହିଁକି କହିଛନ୍ତି? ହେଲା, ମାନେ କହିବାର କାରଣଟା କ'ଣ? ତାପରେ ଦେଖିବା, ଗଣତନ୍ତ୍ରର କେଉଁ କେଉଁ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ତାପରେ ନେକ୍ସଟ, ପାଣୁ ମୁରୁକି ହସି ଦେଇ ଗୋସେଇଙ୍କୁ କ'ଣ କହିଲା? ଗୋସେଇ କାହିଁକି ଛେଳିଟିକୁ ବୋହି ନେଇଯାଉଥିଲେ? ରାଧୁ ଗୋସେଇଙ୍କୁ ପ୍ରଣାମ କରି କ'ଣ କହିଲା? ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ କ'ଣ କହିଲା? ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନାହିଁ, ସେମାନେ କ'ଣ କରନ୍ତି? କେଉଁ କଥାର ଅଭାବ ଥିବାରୁ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି? ଏତିକି ତୁମର ଥିଲା 2 ମାର୍କିଆ କ୍ୱେଶ୍ଚନ୍। ଯେତିକି ଗୋଟେ ରାଇଟ୍ ମାରିଛି, ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ସେଗୁଡ଼ା ସବୁ କରିକି ଯାଇଥିବ, ସେଇ ଭିତରୁ ହିଁ ଆସିବ। ତାପରେ ଦେଖିବା 3 ମାର୍କିଆ କ୍ୱେଶ୍ଚନ୍। ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣାମ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଦେଖ, 2 ଆଉ 3 ମାର୍କିଆରେ ତୁମେ ଆଗେ ପ୍ରବନ୍ଧ, ପ୍ରାବନ୍ଧିକ ଏଗୁଡ଼ା ସବୁ ଲେଖିଦେବ। ତାପରେ ହେଇକି ତୁମର ଆନ୍ସର୍ଟା ଦେବ। ଦେଲେ ହେଇକି ତୁମକୁ ପୁରା 2ରୁ 2 ମାର୍କ କିମ୍ବା 3ରୁ 3 ମାର୍କ ମିଳିବ। ହଁ, ଏଇଟା କହିଲି ନା ଏବେ, ବାସ୍। ତାପରେ ଦେଖିବା ସେକେଣ୍ଡ, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? କେଉଁ ଦେଶରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? କେଉଁ ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ରୂପେ ବାଛିବା ଉଚିତ? କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ପାଣୁର ରୂପ କିପରି ଥିଲା? ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ? ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ଏଇଠି ତୁମ 3 ମାର୍କିଆ ବି ସରିଲା। ଦେଖ ପିଲାମାନେ, ଯଦି ତୁମର କ୍ୱେଶ୍ଚନ୍ଟି ଦେଖିବାର ଅଛି, ତ ତୁମେ କ'ଣ କରିବ ନା ଭିଡ଼ିଓକୁ ପୋଜ୍ କରିଦେବ। ତାପରେ ପୋଜ୍ କରିକି ତୁମର ଏନ୍ସାଇଟ୍ ଦେଖିବ। ଏନ୍ସାଇଟ୍ ଲେଖା ସବୁ, ଏଗୁଡ଼ାକୁ ସବୁ ମୁଖସ୍ଥ।